powerful as you can. Be wise as you can. Be cunning as you can. But not to be suppressed, not to be dominion, not to be soft to others. Be powerful, be wise, be cunning, so that others should not be soft in front of you, so that others should not be dominion over you, so that others should not be make foolish to you. This must be the reason you must be wise as you can, as powerful as you can, as cunning as you can. ଯେତିକି ପାରୁଛୁ ସେତିକି ନିଜକୁ ଶକ୍ତିଶାଳୀ ବନା, ବୁଦ୍ଧିମାନ ବନା, ଯେତିକି ପାରୁଛୁ ସେତିକି ନିଜକୁ ଚାଲାକି ବନା। କିନ୍ତୁ ଅନ୍ୟକୁ ମୂର୍ଖ ବନେଇବା ପାଇଁ ନାହିଁ, ଅନ୍ୟକୁ ଶାସନ କରିବା ପାଇଁ ନାହିଁ, ଅନ୍ୟକୁ ଦେଖାଣିବା ପାଇଁ ନାହିଁ, ବରଂ ନିଜକୁ ଯେତିକି ପାରୁଛୁ ସେତିକି ବୁଦ୍ଧିମାନ ବନାଅ, ଚାଲାକି ବନାଅ। ବରଂ ଅନ୍ୟ ଲୋକମାନେ ଯେପରିକି ଆପଣମାନଙ୍କୁ ଦେଖାଣିଆ ନ ହୁଅନ୍ତି, ଆପଣମାନଙ୍କ ଆଗରେ ଅନ୍ୟ ଲୋକମାନେ ଯେପରିକି ଆପଣମାନଙ୍କୁ ଶାସନ ନ କରନ୍ତୁ, ସମାଜର ଲୋକମାନେ ଆପଣମାନଙ୍କୁ ଯେପରିକି ମୂର୍ଖତା ନ ବନାନ୍ତୁ, ଶାସନ ନ କରନ୍ତୁ, ଦେଖାଣିଆ ନ ହୁଅନ୍ତୁ। ଏଥିପାଇଁ ନିଜକୁ ଯେତିକି ପାରୁଛୁ ସେତିକି ନିଜକୁ ବୁଦ୍ଧିମାନ ବନାଅ, ନିଜକୁ ଚାଲାକି ବନା, ନିଜକୁ ଚତୁର ବନା, ଯେତିକି ପାରୁଛୁ ସେତିକି।